फाटुआ रोग बोली हे तांकर नाम फाटुआ रोग बोली हे तांकर नाम ओडिशार मध्य भागरे थिबा जिला आगे आम कंधमाल जिला कंधमाल जिला एक परम ब्रह्म स्थली ये भगवान जगह नहीं ये माटी आम जन्म लाभ कर माटी विकास होगा आम मान गर्वर विकास तेणु बापधन आज प्राणीधन उपर आज्ञा पाठटी चर्चा हाँपाई आसी कौन प्राणीधन क्या प्राणीधन गाई गोरु छेली मेढ़ा इत्यादि है प्राणीधन समुद्र को संख्या पानी आज्ञा इे घाऊ घाऊ सियाड़े हाउ कहीं महापुरुष अच्युतानंद दास पाठ खंडे लिखिले महापुरुष अच्युतानंद दास पाठटी लिखिले कौन गो ब्रह्म मम देवता गोठिकांच क्षीरामय गोमय सर्व पवित्राणी गोपदा चतुर्पद गाय बुझाला बाबुला बाबू कौन पाठ कहली आप अन्य मन कहतु जो काम से काम कर कौन कहले गो ब्रह्म मम देवता गोठिकांच क्षीरामय गोमय सर्व पवित्राणी गोपदा चतुर्पद गाय आज से गाय उपर आज्ञा पाठटी पड़ा नहीं अण अक्षर गाय जन्म है गाई जन्म है बाबुए ओंकार खुंटरे बंधा होइला आज्ञा प्रभात उठी गुहाल को गली गंगारे स्नान कली आज्ञा गाईर महिमा अगाधवाणी आज छात्र कहवाक समय नहीं आज्ञा मन परा गोटी अटई गाई मन गोटी परा अटई गाई आत्मा ज्ञान कथा कहीं रामचंद्र कहीं रामिया भंडारी शीर्षक पड़ा पाठ जो कहवा समय तेणु आज गाई जो प्राणीधन पाठ अल्प अल्प समय कहवा दरकार पद पद सुधार सब आज बुझाई कौन शुणुथा मन आज फाटुआ पाठटी हे गायन
ଚାଲିଛି ଆଜ୍ଞା। ହଁ ଆଜ୍ଞା ଆମ ଜିଲ୍ଲାରେ ବର୍ତ୍ତମାନ ଏଇ ଗୋଟେ ରୋଗ ଭାଇରସ ଚାଲିଛି। ବାସ୍ ବାସ୍ ଆମ ଜିଲ୍ଲା 12ଟା ବ୍ଲକରେ ଫାଟୁଆ ରୋଗ ବ୍ୟାପି ଚାଲିଛି। ଆଚ୍ଛା ତେଣୁ ଏ ସରକାରଙ୍କ ନିର୍ଦ୍ଦେଶ ଆମେ ତ ମନଗড়ା କଥା କହିବାଟା ଠିକ ନୁହଁ ବାସ୍ ବାସ୍। ଏବଂ ଏଠି ପାଠ ପଢ଼ାର ମଧ୍ୟ ଚର୍ଚ୍ଚାର ସମୟ ନାହିଁ। ବାବୁଲା ବାବୁ ଆଜ୍ଞା ସମୟ ବଡ଼ ମୂଲ୍ୟବାନ। ଧନ୍ୟବାଦ ବାସ୍ ବର୍ଷକ ଆଜ୍ଞା 12 ମାସ। ବାସ୍ ବାସ୍। କେତେ ମାସ? 12 ମାସ। 12 ମାସ। ତମେ କହୁଛ ନା ତମ ମନଟା କହୁଛି ମନ କହୁଛି। ବର୍ଷକ ହେଲା ଆଜ୍ଞା 12 ମାସ। 12 ମାସ ମଧ୍ୟରେ ଆଚ୍ଛା ଚତୁର୍ମାସ ସମୟ ଯାହାକୁ କୁହାଯାଏ ବର୍ଷା ସମୟ। ଏ ଚତୁର୍ମାସ ସମୟରେ ଆମର ସ୍ୱାସ୍ଥ୍ୟ ନିହାତି ଖରାପ ହବ। ଜୀବଜନ୍ତୁ ମଧ୍ୟ ସ୍ୱାସ୍ଥ୍ୟ ଖରାପ। କାହିଁକି ଆଜ୍ଞା? ନା ନର୍ଦ୍ଦମା ପାଣି ପଶିଲା, ମନା ପାଣି ପଶିଲା, ସୋଡ଼ା ପାଣି ପଶିଲା, ସେ ଖାଦ୍ୟକୁ ଆମେ ଖାଇବା ଆମର ସ୍ୱାସ୍ଥ୍ୟ ଖରାପ ହବ। ତେଣୁ କ'ଣ ଲେଖିଲେ ପଦଟା ଆଜ୍ଞା ନିଜର ଦେହକୁ ନିଜେ ବୈଦ ନିଜେ କହିବ ଔଷଧ। ଆମ କନ୍ଧମାଳ ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା। ଆମ କନ୍ଧମାଳ ଜିଲ୍ଲା ମୁଁ ମଧ୍ୟ ଜଣେ ମାତ୍ର ସନ୍ତାନ। ଆମେ ମଧ୍ୟ ମାତ୍ର ସନ୍ତାନ କିନ୍ତୁ ଆମ ଲୋକ କ'ଣ କରିବେ ନା ଏ କାନରେ ଶୁଣି ଏ କାନରେ ଛାଡ଼ିଦେବେ ଆଜ୍ଞା। ମୁଁ ନିବେଦନ କରେ ଗୋଟେ କାନରେ ଶୁଣି ଗୋଟେ କାନରେ ଶ୍ରବଣ କରି ତାକୁ ଶରୀର ସ୍ଥାନ ଦିଏ ହେଲେ ଯେ ଆମର ବିକାଶ ହୋଇପାରିବ। ଆମେ ଯଦି ଆଜି ବର୍ଷା ସମୟରେ ଆଜ୍ଞା ହଳଟିଏ ନେଇ ଚାଷ କରିବା ନେଇ ହଳ ଲଙ୍ଗଳ ନେଇ ଆଜିର ବୈଜ୍ଞାନିକ ମାଧ୍ୟମରେ ସିନା କେତେ ଟ୍ରାକ୍ଟର କେତେ ପାୱାର ଟିଲର ଅନେକ ଜିନିଷ ବାହାରିଲାଣି କିନ୍ତୁ ଆମର ଅରିଜିନାଲଟି ହେଲା ହଳ ଆଉ ଲଙ୍ଗଳ। ହଳ ମାଧ୍ୟମରେ ଯଦି ଆମେ ଚାଷ କରିବା ତାର ସ୍ୱାସ୍ଥ୍ୟଟି ନିହାତି ଖରାପ ହବ ନାଇଁ। ଯଦି ଆମର ସ୍ୱାସ୍ଥ୍ୟଟି ଖରାପ ଆଜ୍ଞା ଆମର ତାର ଉପଚାରିତା ଅଛି ଆଜ୍ଞା। ଯଦି ଗୋଟେ ବ୍ୟାଧି ହେଲା ତାର ଉପଚାରିତା ଯଦି ବ୍ୟାଧି ନହେଲା ତାର ଉପଚାରିତା କ'ଣ କରିବା ନା ଆମ ଜିଲ୍ଲାରେ ଗୁଣିଆ ଡାକିବେ ମଦ ମାଂସ ପୂଜା କରିବେ ସୂତା ବାନ୍ଧିବେ ଓ କୁଆ ବୋଲା ସେ ଲୋକ କୁଆଡ଼େ ସେ ଲୋକ କୁଆଡ଼େ ଶେଷ ସମୟ। ତେଣୁ ଆମେ ନିବେଦନ କରୁଛୁ ଯଦି ନିଜର ସ୍ୱାସ୍ଥ୍ୟଟି ଖରାପ ହେଲା ଡକ୍ଟର ସହିତ ପରାମର୍ଶ କରିବା ଦରକାର। ଏକ ଯଦି ଆମର ଜୀବଜନ୍ତୁର ସ୍ୱାସ୍ଥ୍ୟ ଖରାପ ହେଲା ଆମର ପ୍ରାଣୀ ବିକାଶ ବିଭାଗର ବନ୍ଧୁମାନେ ଯେଉଁ ଅଛନ୍ତି ଆମେ ଯୋଗାଯୋଗ ରଖିବା ଦରକାର। ଦ୍ୱିତୀୟ କାରଣ କ'ଣ ହେଲା ନା ହେଲା ବର୍ଷକୁ 12 ମାସ ବର୍ଷକୁ ଆଜ୍ଞା 2 ଥର ଟୀକାକରଣ କରିବା ଆବଶ୍ୟକ। ଯେଉଁ ବନ୍ଧୁମାନେ ଗାଈ ଗୋରୁ ଛେଳି ମେଣ୍ଢା ରଖୁଛନ୍ତି ବର୍ଷକୁ 2 ଥର ଟୀକାକରଣ କରିବେ ବିନା ପଇସାରେ ଟୀକାଟି ଆପଣଙ୍କ ସମ୍ମୁଖରେ ଆପଣଙ୍କର ବନ୍ଧୁମାନେ ଆପଣଙ୍କ କର୍ମଚାରୀ ଲୋକ ଅଛନ୍ତି ଆପଣଙ୍କ ସାମ୍ନାରେ ମଧ୍ୟ ଗୋଟିଏ ଅଭିଯୁକ୍ତି ମଧ୍ୟ ଅଛି। ବର୍ଷକୁ ଯଦି 2 ଥର ଟୀକାକରଣ କରିବା କେତେ ମାସରେ 6 ମାସରେ ଗୋଟେ ଟୀକା ଆର 6 ମାସରେ ଗୋଟିଏ ଟୀକା। ଯଦି ଆମେ ଟୀକାକରଣ ନ କରିବା ଆଜ୍ଞା ସଂକ୍ରାମକ ରୋଗ ହେଇପାରେ ନିହାତି ହବ। ଏଇ ଚାଲିଛି ଯଦି ସଂକ୍ରାମକ ରୋଗ ହେଲା ସେ ହଳ ଆଉ ଆପଣମାନେ ଭେଟି ପାରିବେ ନାହିଁ। ସହଜେ ଆମେ ଗରିବ କୁଳରେ ଜନ୍ମ ଗୋଟେ ହଳ 30-40 ହଜାର ଲେଖା ଦେଇକି କିଣିବା। ଯଦି କିଣିବା ତାକୁ ଠିକ୍ ଭାବରେ ସଦ୍ବିନିଯୋଗ ରଖିବା ଦରକାର। ଠିକ୍ ଭାବରେ ତାକୁ ବିନିଯୋଗ କରିବା ଦରକାର ନାଇଁ। ବାବୁଲା ବାବୁ ସେ ପାଠଟି ଏଠି ଥାଉ ଆଉ କ'ଣ କରିବା?